ସେଇଟା ଓଳି ପଡ଼ ଏଇ ଡାଳଟା ଧରିକି ଓଳି ପଡ଼ ଏଇ ଡାଳଟାକୁ। ଆଜି ବଣରେ ପୁରା ପଣସ ଖିଆ ହବ ଆଜି ଆଉ ବାଗେଇକି ଚପଲ ମାଡ଼ି ପୁଣି ଚଢୁଛି। ଏଇ ଭାଇ ପଣସ ଥାଉ। କଣ୍ଟାରେ ପକେଇଲେ ପାତିଛି ଯଦି ହେଇଥିବ ତଳକୁ ପକେଇବନି। ହେଇନି ଆଉ ନାହିଁ କୋଉଠି ବାଉଳର ବଗିଚା ନଥିବ। ଆଉ ସେଠି ଓଧ ଖାଇସାରିବେ ଆଉ ସେଇଟା ତ ଆମେ ଖାଇଦେଲେ ଯୋଉଟା ପାରୁଥିଲେ ଆଉ। ସୁଟିଂ ହବ ନାଇଁ ତମେ ଗୋଟେ ଗଛରୁ ଚଢିକି ଗୋଟେ ପଣସ ଚୋରି କରୁଛ ପର ବଣରେ ଚଢିକି ଚୋରି କରୁଛ ପଣସ। ଦେଖ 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 ଇଏ ପଣସ ଚୋରି ଏ ଗୋଟେ ବଣରେ ପଶିକି ପର ବଗିଚାରୁ ପଣସ ଚୋରି କରୁଛୁ। ଦେଖ ଏ ଦୁଇ ଜଣକୁ ଦେଖନ୍ତୁ ଭଲ ଲାଗି ଦେଖନ୍ତୁ ଏ ଦୁଇ ଜଣକୁ। ଭାଇ ଆମର ଭୁଲ ହେଇଯାଇଛି ଭାଇ ଆମର ଭୁଲ ହେଇଯାଇଛି ପଚିଗଲା ନା କଣ ଡାକୁ ଦେଖିଆ ପୁରା ମିଠା ପୁରା ମିଠା। ଚାପି ଯା ଖାଇବ ନା ଚଢିକି ମଞ୍ଜି ନେଇଯିବି ଖାଇଦବ ନା ମଞ୍ଜି ଗୋଟେ ଠାର ପକା ଆଉ ଛୁଆ କଣ ହେଲେ କଣ ଭିଡ଼ିବ ଛୁଆ ସେଠି ଅଛନ୍ତି ଆସେ ଖାଇବ ଚରିଯିବି। ଆଉ ପଣସ ଖିଆକୁ ତ ପ୍ରଧାନ ପୁରା ହିରୋ ଆଉ କଣ। ଆରେ କିଏ ଖାଇବ ପଣସ ଆସ ଯଦି ଆସ ନହେଲେ ସଇଲା ମାଲେ କଠା ଅଛ ନା ମଜା କଠା ଆରେ ମଞ୍ଜି ଫୋପାଡ଼ି ଦେଲି ନା କଣ ମଞ୍ଜି ହେଠୁ ପ୍ରଧାନ ଖାଇଲେ ଝାଡ଼ା ହବନି। ଖାଇଲେ ରନ୍ଧା ନେଇକା ମୁଁ କହିଲି ମଞ୍ଜି ରଖିଥା ଏ ଅମୁଲି କରିକି ଆଇଲେ କଣ କରିବ ଖାଇବି ମଞ୍ଜି ଦେବ ବଢିଆ ଏଟା କାଇଁ ଖାଇଦିଅ ନହେଲେ ତେଡ଼ିକି ସବୁ ନେଇକି ମଞ୍ଜି ଏଟା ଗଜା ହେଇଛି ଏଇଟା ଗୋଟେ ଗଜା ହେଇଗଲାଣି ମଞ୍ଜି ଗୁରା। ଖାଇକି ମଞ୍ଜିଟା ଖାଲି ପକା ଖାଇଯା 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 ମିଳିବ ନାହିଁ। ହୃଦୟ ହୁଏ ସୁଦାମା ହେ ମଣିମା
ଏଟା କଣ ପୁଆ? ନା ବେଶୀ ଅଠା ନାହିଁ।